नमस्कार दर्शक बंधु मु लिपुन आपण मानकु स्वागत करुछि लिपुन ओडिया न्यूज को। आज मु आपण पई आज दिन तमाम बहुत सारा गुरुत्वपूर्ण खबर गुड़िया नहीं करछि जे खबर गुड़िक आपण माने जानिबा निहाती जरूरी। तेबे सेति मध्यरे सुभद्रा योजना, राशन कार्ड, आवास योजना, सीएम किसान, पीएम किसान, ई श्रम कार्ड एवं काली ठारू देश में 10 बड़ गुरुत्वपूर्ण नुआ नियम लागू हेबाकु जाउछि। सेति पई भिडियोटी को शेष पर्यंत देखंतु। ता सहित आपण ए भिडियोटी को केउ जिल्ला देखुछंती आपनकर जिल्ला नाम कमेंट माध्यम रे जणातु। तेबे भिडियोटी भल लागिले भिडियोटी गोटे लाइक करी चैनलटी को एबे ही सब्सक्राइब कर दियंतु। तो देरी न करी चलंतु सब गुरुत्वपूर्ण खबर गुड़िक देखिनेबा। सामाजिक गणमाध्यम दूरे रहिबाकु जेनजी को प्रधानमंत्री को परामर्श। प्रधानमंत्री नरेंद्र मोदी बुधवार जेनजी को शक्तिशाली वार्ता दैछंती। प्रधानमंत्री कहिसंती जे भविष्यत रे आमको पूर्वतन राष्ट्रपति रामनाथ कोविंद को परि लक्ष लक्ष युवकक आवश्यकता रहिछि। से युवपीढ़ी को आह्वान देई कहिसंती जे एहा रील रो जुग ओ सोशल मीडिया इन्फ्लुएंसर माने आपनको आकर्षित करूछंती। शॉर्टकट रु सावधान रहंतु। प्रधानमंत्री मोदी युवपीढ़ी को दीर्घ और अधिक अर्थपूर्ण पथ बाछिबाकू आह्वान करिसंती। तेबे दर्शक बंधु चलंतु नजर पकाइबा परवर्ती खबर उपरे। ब्रांड पैकेट रे भेजाल क्षीर फुटाइले बाहरुछि दुर्गंध और बदलुछि रंग। गुणवत्ता उपरे उठिला प्रश्न। चकचकिया पैकेजिंग ता उपरे लोकप्रिय ब्रांड रो ना सेथिरे पुनी लेबल अछि ता संगकू गुणवत्तार आश्वासन दिया जाइछि। एमआरपी अनुसार टंका देई पैकेट किनुछंती। ग्राहकक मनरे आ संदेह बा काहेकि हेबो किंतु घर को नै गरम करिबा मात्रे सामान्य दुर्गंध सहित चा भली सामान्य रंग बदली जाउछि। तेबे कटक सहर रे एभली किछि ब्रांड पैकेट रे बिक्री होछि भेजाल क्षीर जहा द्वारा कि अपमिश्रित क्षीर को नै लोक माने पुष्टिकर नारे विष पिउछंती। तेबे दर्शक बंधु चलंतु नजर पकाइबा परवर्ती खबर उपरे। सरकारी तेल कंपनी को क्षति 59,000 कोटी बढ़ी पारे एलपीजी रो दर। देश रे सरकारी तेल और गैस वितरण कंपनी को क्षति लगातार बढ़िबार लागिछि। 2024 जुलाई सुधा एही कंपनी गुडीकर क्षति प्राय 59,000 कोटी टंका रे पहुंची जाइछि। सरकार कंपनी गुडी को 52,000 कोटी टंकार सहायता देबा परे मध्य सेमानक क्षति बढ़िछि। तेणु आगामी दिन में घरोई एलपीजी दाम बढ़िबा नै आशंका सृष्टि होइछि। सरकारी तेल कंपनी गुडी को ग्राहकों को क्रय मूल्य ठारू कम रे एलपीजी बिक्री करूछंती। अंतर्जातीय बाजार रे एलपीजी महंगा हेबा कारणरु सेमानक क्रय बाबद खर्च लगातार बढ़ी चलिछि। तेबे दर्शक बंधु चलंतु नजर पकाइबा परवर्ती खबर उपरे। कर्नाटक रे गुटखा और पान मसला ब्यान वर्षक पई निषेधादेश जारी। कर्नाटक सरकार बुधवार राज्य सारा तमाखु और निकोटिन जातीय गुटखा एवं पान मसलार उत्पादन, मौजूद, बंटन, परिवहन और बिक्री उपरे 1 वर्ष पई संपूर्ण कटकणा लगाइछंती। जनस्वास्थ्य को दृष्टि रखी कर्नाटक खाद्य सुरक्षा आयुक्त पक्षरु एही निर्देशनामा जारी करा जायछि। खाद्य सुरक्षा और मानक आईन 2026 रो धारा 30 एवं खाद्य सुरक्षा और मानक नियमावली 2011 रो नियम 2.3.4 अधीन रे एही कटकणा लागू करा जायछि। विज्ञप्ति पत्र प्रकाश पाइबा दिन ठारू 1 वर्ष पर्यंत एही नियम समग्र राज्य रे बलवत्तर रहिबो। तेबे दर्शक बंधु चलंतु नजर पकाइबा परवर्ती खबर उपरे। शिल्प खोजुछि पुलिस सुरक्षा बल। 6,000 पदरे सुजोग थाई भी वर्षे हला होई पारुनी नियुक्ति। राज्यर प्रमुख शिल्प संस्था गुड़िक एबे ओडिशा इंडस्ट्रियल सिक्यूरिटी फोर्स रो सुरक्षा खोजुछि। ओएमसी एमसीएल उड़ान योजना रे आरंभ होइतिबा झारसुगुड़ा, राउरकेला, उत्केला, जयपुर विमान बंदर, नुआड्याम, तट सुरक्षा, क्षुद्र और बृहत खनि गुड़िक ओआईएसएफ नियुक्ति पई ओडिशा पुलिस निकट रे आवेदन करिसंती। फलरे पाखापाखि 10,000 ओआईएसएफ आवश्यकता रहिछि। एथि पई राज्य सरकार को ओडिशा पुलिस 10टी बाटालियन गठन पई सुपारिश करथिला किंतु राज्य सरकार 3टी बाटालियन को मंजूर कले किंतु मंजूर हेबार वर्षे हेबो नियुक्ति होई पारु नथिबारु ओडिशा पुलिस आवश्यकता अनुसार फोर्स जोगान करि पारु नाही। तेबे दर्शक बंधु चलंतु नजर पकाइबा परवर्ती खबर उपरे। लघुचाप रूप नेब घूर्णिबलय 17 जाय प्रबल वर्षा संभावना। एही सबु जिला को ऑरेंज वार्निंग जारी। उत्तर पश्चिम बंगोपसागर रे थिबा घूर्णिबलय लघुचाप रे परिणत हेबो। एहा प्रभाव रे वर्षा प्रकोप बढ़िबो। राज्य रे आसंदा 5 रु 6 दिन धरि लगातार वर्षा जारी रहिबो। भुवनेश्वर स्थित पाणीपाग केन्द्र पूर्वानुमान हेला गुरुवार राज्यर अधिकांश स्थान रे वर्षा संभावना अछि। एथि पई ऑरेंज वार्निंग जारी करा जायछि। बालेश्वर, भद्रक, जाजपुर, केन्द्रापड़ा, जगतसिंहपुर, कटक, सुंदरगढ़, झारसुगुड़ा, बरगढ़, संबलपुर, देवगढ़, ढेंकानाल, मयूरभंज, पुरी और खोर्धा जिले में प्रबल वर्षा आशंका नहीं येलो वार्निंग जारी होइछि। तेबे दर्शक बंधु चलंतु नजर पकाइबा परवर्ती खबर उपरे। सरकार देबे एडमिशन फी किंतु छात्रछात्री भरिबे परीक्षा फी। केजी रु पीजी पर्यंत मागणा शिक्षा योजना रे नियमित स्नातक और स्नातकोत्तर पाठ्यक्रम रे नामलेखा और पुनः नामलेखा पई छात्रछात्री को निर्धारित फी देबाकू पड़िबो नाही। एडमिशन फी एवं डेवलपमेंट फी समेत योजना रे अंतर्भुक्त अन्य फी सरकार बहन करिवे। तेबे परीक्षा फी को एही योजना रे शामिल करा जाय नाही। फलरे विश्वविद्यालय रो नियम अनुसार परीक्षा फी छात्रछात्री को देबाकू पड़िबो। केजी रु पीजी मागणा शिक्षा नै सरकार को घोषणा परे उच्च शिक्षा विभाग पक्षरु ज्ञानोदय शिक्षार समृद्धि योजना संपर्कित विस्तृत मार्गदर्शिका बा एसओपी जारी करा जायछि। तेबे दर्शक बंधु चलंतु नजर पकाइबा परवर्ती खबर उपरे। ऋण असूल नियम रे परिवर्तन। बिना नोटिस रे आसी पारिबेनी एजेंट। ऋण नेउथिबा ग्राहकक पई खुशी खबर। लोन रिकवरी नियम रे परिवर्तन आनिछि आरबीआई। ऋण नेथिबा ग्राहकक लागि असूल नियम
ନିୟମରେ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ। 2027 ଜାନୁଆରୀ 1 ଏହା ଲାଗୁ ହେବ। ଋଣ ଅସୁଲ ସମୟରେ ଗ୍ରାହକଙ୍କୁ କରାଯାଉଥିବା ପ୍ରତାଡ଼ନା ଏବଂ ସମସ୍ୟାକୁ ଧ୍ୟାନରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାଙ୍କ ଏବଂ ରିକଭରି ଏଜେଣ୍ଟ ମାନେ କିଭଳି ଋଣ ଗ୍ରହୀତାଙ୍କ ସହ ବ୍ୟବହାର କରିବେ ସେ ନେଇ ଏଥିରେ ଧ୍ୟାନ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୟାବିନେଟରେ ହେବ ବନ୍ୟା କ୍ଷୟକ୍ଷତି ଆଲୋଚନା। ଚାଷୀଙ୍କୁ ଯୋଗାଇ ଦିଆଯିବ ସ୍ୱଳ୍ପ ମିଆଦୀ ଧାନ ବିହନ। ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି ଯେ କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲାଣି। କୃଷି ବିଭାଗର ସାହାଯ୍ୟ ନେଇ କ୍ୟାବିନେଟରେ କ୍ଷୟକ୍ଷତି ଆଲୋଚନା ହେବ। ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଧାନ ବିହନ ଯୋଗାଇ ଦିଆଯିବ। ସେହିପରି ପନିପରିବା ଚାଷୀଙ୍କ ପାଇଁ ମଧ୍ୟ ଅଧିକ ସାହାଯ୍ୟ ଦିଆଯିବ। କୃଷି ସମବାୟ ପଶୁ ସମ୍ପଦ ବିଭାଗ ଦ୍ୱାରା ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ସେଥିପାଇଁ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ଯାହାର ଯାହା କ୍ଷତି ହୋଇଛି ସେଥିପାଇଁ ନିୟମାବଳୀ ହିସାବରେ କ୍ଷତିପୂରଣ ଦିଆଯିବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଖବର। ଚିହ୍ନଟରୁ ତଥ୍ୟ ସଂଗ୍ରହ ଯାଏଁ ହେବ ସମାନ ବ୍ୟବସ୍ଥା। ଦେଶରେ କ୍ୟାନ୍ସର ରୋଗୀଙ୍କ ଚିହ୍ନଟ, ଚିକିତ୍ସା ଓ ତଥ୍ୟ ସଂଗ୍ରହରେ ସମାନତା ଆଣିବା ପାଇଁ କ୍ୟାନ୍ସରକୁ ଶୋଷଣୀୟ ରୋଗ ଭାବରେ ଘୋଷଣା କରିବାକୁ ସୁପ୍ରିମକୋର୍ଟ ଅବଶିଷ୍ଟ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି। ପୂର୍ବରୁ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ଆଦେଶ କାର୍ଯ୍ୟକାରୀ କରିସାରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲି ବାଗ୍ଚି ଓ ଭି ମୋହନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଗଷ୍ଟ 27 ସୁଦ୍ଧା ଶେଷ ହେବ ପିଏମ୍ଏୱାଇ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା। ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ନୂଆଦିଲ୍ଲୀଠାରେ କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ତଥା କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଆବାସ ଓ ଗ୍ରାମୀଣ ବିକାଶ ସମ୍ପର୍କିତ ବିଭିନ୍ନ ପଦକ୍ଷେପ ନେଇ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହିତାଧିକାରୀ ଚିହ୍ନଟ ଓ ଯାଞ୍ଚ ପ୍ରକ୍ରିୟାର ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ସର୍ଭେରେ ପ୍ରାୟ 38 ଲକ୍ଷ ପରିବାରଙ୍କୁ ସାମିଲ କରାଯାଇଛି ଏବଂ ବର୍ତ୍ତମାନ କ୍ଷେତ୍ରସ୍ତରୀୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଆବାସ ଘର ମିଳିବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ଲାଷ୍ଟିକ ନୋଟକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର ସରକାର 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟର ଫିଲ୍ଡ ଟ୍ରାଏଲ ବା କ୍ଷେତ୍ରୀୟ ପଞ୍ଜୀକରଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଉଭୟ ବର୍ଗରେ 100 କୋଟି ଲେଖାଏଁ ପ୍ଲାଷ୍ଟିକ ନୋଟ ଜାରି କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ଏହି ନୋଟ ଗୁଡ଼ିକର ଫିଲ୍ଡ ଟ୍ରାଏଲ ନେଇ ରିଜର୍ଭ ବ୍ୟାଙ୍କ ପ୍ରସ୍ତାବ ଦେଇଥିଲା। ପରୀକ୍ଷଣ ସଫଳ ହେବା ପରେ ଉଭୟ ନୋଟ ଗୁଡ଼ିକ ନିୟମିତ ଭାବେ ଜାରି କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଆରବିଆଇ ମୁତାବକ ପ୍ଲାଷ୍ଟିକ ନୋଟ ଗୁଡ଼ିକ ଏବେ କାଗଜ ନୋଟ ସହ ଜାରି କରାଯିବ। ଦେଶର ମୁଦ୍ରା ପରିଚାଳନା କ୍ଷେତ୍ରରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲରେ ବୁଲା କୁକୁରଙ୍କ ଆତଙ୍କ। ଶ୍ରେଣୀଗୃହରେ ପଶି ଛାତ୍ରଙ୍କ ଆଙ୍ଗୁଠି ଛିଣ୍ଡାଇଲା ପାଗଳ କୁକୁର। ବାଲେଶ୍ୱର ଜିଲ୍ଲାରୁ ଏକ ଅତ୍ୟନ୍ତ ଦୁଃଖଦ ତଥା ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ବୁଲା କୁକୁରଙ୍କ ସଂଖ୍ୟା ବଢ଼ିବା ଏବଂ ସେମାନଙ୍କ ଉପଦ୍ରବକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ସୁଦ୍ଧା ବାସ୍ତବରେ ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ନୀଳଗିରି ସଦର ଥାନା ଅଧୀନ ରସାଳପୁର ଗ୍ରାମର ଭୀମପୁର ସରକାରୀ ବିଦ୍ୟାଳୟ ପରିସରରେ ଏକ ଭୟଙ୍କର ଅଘଟଣ ଘଟିଛି। ବିଦ୍ୟାଳୟ ଭିତରେ ପାଠ ପଢୁଥିବା ସମୟରେ ଜଣେ ନାବାଳକ ଛାତ୍ର ବୁଲା କୁକୁରର ଭୟଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ପାଗଳ କୁକୁରଟି ଛାତ୍ର ଜଣଙ୍କର ଆଙ୍ଗୁଠିକୁ ଏପରି ଭାବେ କାମୁଡ଼ି ଦେଇଛି ଯେ ତାହା ଶରୀରରୁ ସମ୍ପୂର୍ଣ୍ଣ ଛିଣ୍ଡି ଅଲଗା ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଣ୍ଡା ପାଉଡର ରପ୍ତାନୀ ଉପରେ ଓଡ଼ିଶାର ଫୋକସ। ଉତ୍ପାଦନକୁ 5 ଗୁଣ ବୃଦ୍ଧି କରିବା ଲକ୍ଷ୍ୟ। ଅଣ୍ଡା ପାଉଡର ରପ୍ତାନୀ ଉପରେ ଫୋକସ କରୁଛି ଓଡ଼ିଶା। ଉତ୍ପାଦନକୁ 5 ଗୁଣ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି। ରାଜ୍ୟ ଏବେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରର ସମ୍ପ୍ରସାରଣ ସହ ଅନ୍ତର୍ଜାତୀୟ ବଜାରକୁ ରପ୍ତାନୀ ଉପରେ ଫୋକସ କରିଛି। ରାଜ୍ୟରୁ 22.6 ଟନ୍ ଅଣ୍ଡା ପାଉଡର ଅଷ୍ଟ୍ରିଆକୁ ପଠାଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ, ବେକରୀ, କନଫେକ୍ସନାରୀ ଓ ଫାର୍ମା ଭଳି କ୍ଷେତ୍ରରେ ଏହାର ଚାହିଦା ଥିବାରୁ ୟୁରୋପୀୟ ବଜାରର ସମ୍ଭାବନାକୁ ପରଖିଛି ରାଜ୍ୟ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନେଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ 8.11 ଲକ୍ଷ କୋଟି। ଗତ ବର୍ଷ ତୁଳନାରେ 23% ଅଧିକ। ଚଳିତ ଆର୍ଥିକ ବର୍ଷର ଏଯାବତ୍ ଦେଶର ପ୍ରତ୍ୟେକ ଟିକସ ଆଦାୟରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ସରକାରୀ ତଥ୍ୟ ଅନୁସାରେ 10 ଅଗଷ୍ଟ ସୁଦ୍ଧା ନେଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ ବାର୍ଷିକ ଆଧାରରେ 23% ବଢ଼ି 8.11 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବ ଆର୍ଥିକ ବର୍ଷର ସମାନ ଅବଧିରେ ଏହା ପାଖାପାଖି 6,69 କୋଟି ଟଙ୍କା ଥିଲା। ସେହିଭଳି ମୋଟ ପ୍ରତ୍ୟକ୍ଷ ଟିକସ ଆଦାୟ 19%ରୁ ବଢ଼ି 9.55 ଲକ୍ଷ କୋଟି ଟଙ୍କା ହୋଇଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ହେବ ବିଆଇଏସ୍ ପରୀକ୍ଷାଗାର। ସହଜ ହେବ ସାମଗ୍ରୀ ଗୁଣବତ୍ତା ଯାଞ୍ଚ। ଓଡ଼ିଶାରେ ପ୍ରତିଷ୍ଠା ହେବ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ପରୀକ୍ଷାଗାର। ପ୍ରସ୍ତାବିତ କାର୍ଯ୍ୟାଳୟ ଓ ପରୀକ୍ଷାଗାରକୁ ଏକ ସମନ୍ୱିତ ପରିସର ବା ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ ଭାବରେ ବିକଶିତ କରାଯିବ। ଓଡ଼ିଶାରେ ବୃହତ୍ ଇସ୍ପାତ ଓ ଆଲୁମିନିୟମ ଶିଳ୍ପ ଥିବାରୁ ସୁନା, ରୂପା ସହିତ ଇସ୍ପାତ ଓ ଆଲୁମିନିୟମ ପରୀକ୍ଷଣ ପାଇଁ ଏପରି ଅତ୍ୟାଧୁନିକ ପରୀକ୍ଷାଗାର ପ୍ରତିଷ୍ଠାକୁ ପ୍ରାଥମିକତା ଦେବ ବିଆଇଏସ୍। ଏହାଦ୍ୱାରା ରାଜ୍ୟରେ ବିଭିନ୍ନ ସାମଗ୍ରୀର ଗୁଣବତ୍ତା ଯାଞ୍ଚ ଆହୁରି ସୁଦୃଢ଼ ହୋଇପାରିବ। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏୟାର ଟର୍ବୁଲେନ୍ସ, ଗଞ୍ଜେଇ ଖାଇ ବିମାନ ଉଡ଼ାଇଥିଲେ ପାଇଲଟ। ଦ୍ୱିତୀୟ ଡୋପ୍ ଟେଷ୍ଟ ବି ପଜିଟିଭ। ଦିଲ୍ଲୀରୁ ଫୁକେଟ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ନିକଟରେ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ବିମାନ ଟର୍ବୁଲେନ୍ସ ଯୋଗୁଁ 17 ଜଣ ଯାତ୍ରୀ ଆହତ ହୋଇଥିଲେ। ଏବେ ଏହାକୁ ନେଇ ଆସିଛି ବଡ଼ ଖୁଲାସା। ସୂଚନା ଅନୁସାରେ ବିମାନ ପାଇଲଟ ଇନ୍ କମାଣ୍ଡଙ୍କ ଡୋପ୍
ସ୍ୱାବ ଟେଷ୍ଟ ଏବେ ପଜିଟିଭ ଆସିଥିବା ଜଣାପଡ଼ିଛି। ଟେଷ୍ଟରେ ମାରିଜୁଆନା ବା ଗଞ୍ଜେଇର ଉପସ୍ଥିତି ମିଳିଥିବା ରିପୋର୍ଟରେ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏପରି ବଛା ବଛା ଖବର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।